ଆକ୍ଚୁଆଲି ମୁଁ ଜାଣିବି ନଥିଲି ଯେ ଏମିତି ଋତୁସ୍ରାବ ବୋଲି ଗୋଟେ ହୁଏ, କାହିଁକିନା 24 ବର୍ଷ ଏଜ୍ରେ ମ୍ୟାରେଜ୍ ହେଇଯାଇଥିଲା। ଆଇ ହ୍ୟାଡ୍ ନୋ ଆଇଡ଼ିଆ ଆବାଉଟ୍ ହାଓ ଫିମେଲ୍ ଥିଙ୍ଗ ୱର୍କସ୍। ତ ଯେତେବେଳେ ମୁଁ ଜାଣିଲି ଏମିତି ଗୋଟେ ଜିନିଷ କ'ଣ ହବ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ମୋତେ କେମିତି ଗୋଟେ ଅଡ଼ୁଆ ଲାଗିଲା, ଅକଡ଼ା ଲାଗିଲା। ଭାଇ ଆପଣ ଯେଉଁ ଥଟ୍ସ ଗୁଡ଼ାକ ରଖିଥିଲେ, ଯେଉଁ ମାନେ ଟିକିଏ ପୁରୁଣା ଥଟ୍ସ ଯେଉଁଟା ରଖିଥିଲେ, ସେଇଟା ଦୋଷ ଆପଣ କାହାକୁ ଦେବେ? ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜକୁ ଦେବେ, କି ଆମର ଯେଉଁ ପୂର୍ବପୁରୁଷମାନଙ୍କର ଥଟ୍ସ ରହିଛି ସେଇଟା ଦେବେ, କି ଓଡ଼ିଆ ସଂସ୍କୃତିକୁ ଦେବେ? ଦେଖନ୍ତୁ, ମୁଁ ଦୋଷ ତ ସେମିତି କାହାକୁ ଦେଲେ ଭୁଲ ହେଇଯିବ। ଆମେ ଯଦି ଦୋଷ ଅନ୍ୟମାନଙ୍କୁ ଦେବା, ସେ ଦୋଷଟା ଆକ୍ଚୁଆଲି ନିଜର ହେଇଯିବ। ଆମେ ସେଇ ସମାଜର ପାର୍ଟ, ଆମେ ସେଇ ପୁରୁଷ ପ୍ରାଧାନ୍ୟ ସମାଜର ପାର୍ଟ, ଆଉ ସେଇ ଲୋକମାନଙ୍କର ପାର୍ଟ, ତାଙ୍କରି ବଂଶଜ, ଆମେ ତାଙ୍କରି ପାଖରୁ ଆସିଛେ। ତେଣୁ ଦୋଷ ମୁଁ ଯଦି ଦେଖିବି, ତାହେଲେ ଭୁଲ ଇଣ୍ଟରସେପ୍ସନ୍ ଅର୍ ମିସ୍କନସେପ୍ସନ୍, ଠିକ୍ ଭାବରେ ଆମର ସଂସ୍କୃତିକୁ ଆମେ ବ୍ୟବହାର ନ କରି ଶିଖିଥିବାରୁ ଏସବୁ ଜିନିଷ ହେଉଛି। ମୁଣ୍ଡରେ ଓଢ଼ଣା ଦେବାଟା ବହୁତ ଭଲ ଜିନିଷ, ଏଇଟା ଗୋଟେ ରେସ୍ପେକ୍ଟ। ନାରୀ ଉପରେ କିଛି ନଜର ନ ପଡ଼ୁ, ତା ମୁହଁଟା ଲୁଚିକି ରହୁ, ବାହାର ଲୋକଙ୍କର ଖରାପ ଦୃଷ୍ଟି ନ ପଡ଼ୁ ବୋଲି ଏହି ସଂସ୍କୃତିଟା କରାହେଇଛି। ବଟ୍ ତାକୁ ଆମେ ଅପବ୍ୟବହାର କରିକି, ଆମେ କମ୍ପଲସରୀ କରିକି, ଫୋର୍ସ କରିକି ଏଇ ଜିନିଷଟାକୁ ଯେତେବେଳେ ୟୁଜ୍ କରୁଛୁ, ସେଇଟା ହିଁ ଆମ ଜୀବନର ଗୋଟେ ଚ୍ୟାଲେଞ୍ଜ ବଢ଼ଉଛି। ଆଉ ମୁଁ ସେଇ ଜିନିଷଟା, ଯେଉଁ ଭୁଲ ବ୍ୟବହାର ହେଉଛି ଆମ ସଂସ୍କୃତିର, ସେଇଟାକୁ ଦୋଷ ଦେବି। ଆମ ସଂସ୍କୃତି ବହୁତ ବଡ଼, ବହୁତ ବିରାଟ, ଆଉ ଆମେ ସବୁଠୁ ବଡ଼ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଆମର ବିଶ୍ୱର ବଡ଼ ଠାକୁର, ବଡ଼ ମନ୍ଦିର, ବଡ଼ ଦାଣ୍ଡ, ସବୁ ବଡ଼। ତ ସେଇ ସଂସ୍କୃତିକୁ ମୁଁ କେବେ ଦୋଷ ଦେଇପାରିବିନି, କିନ୍ତୁ ସେଇ ସଂସ୍କୃତିର ଅପବ୍ୟବହାର କରୁଥିବା କିଛି ପାଖଣ୍ଡି ଲୋକମାନେ, ଯେଉଁମାନେ ଆଜିକା ଡେଟ୍ରେ ଭାବୁଛନ୍ତି ନିଜକୁ ସେମାନେ ମହାନ ପୁରୁଷ ହେଇଯାଇଛନ୍ତି, ଗୁରୁ ହେଇଯାଇଛନ୍ତି, ପଣ୍ଡିତ ହେଇଯାଇଛନ୍ତି, କି ଜ୍ୟୋତିଷ ହେଇଯାଇଛନ୍ତି, ଏଇମାନଙ୍କୁ ମୁଁ ଦୋଷ ଦେବି। ଯେଉଁମାନେ ଲୋକଙ୍କ ଭିତରେ ଡର, ଭୟ ଏଇ ଜିନିଷ ପୁରଉଛନ୍ତି, ସେଇମାନଙ୍କ ପାଇଁ ଲୋକମାନଙ୍କ ପାଖକୁ ମିସ୍କନସେପ୍ସନ୍ ଯାଉଛି, ମିସ୍ଇନଫର୍ମେସନ୍ ଯାଉଛି, ଆଉ ଲୋକ ସେଇଟାକୁ ବାରମ୍ବାର ବାରମ୍ବାର ଫଲୋ କରିକି ବାଧ୍ୟ ହେଉଛନ୍ତି ଅନ୍ଧବିଶ୍ୱାସକୁ ପାଳନ କରିବା ପାଇଁ। ତ ଅନ୍ଧବିଶ୍ୱାସ ହେଉଛି ସବୁଠୁ ବଡ଼ ଶତ୍ରୁ, ଯେଉଁଟା ମୋର ଥିଲା କି ତୁ ରେସ୍ପେକ୍ଟ କରିବା ଜରୁରୀ। ଆଉ ମୋର ସେଇଟା ଅନ୍ଧବିଶ୍ୱାସ ହେଇଯାଇଥିଲା କି ମୁଣ୍ଡରେ ଲୁଗା ନଦେଲେ ତୁ ଡିସରେସ୍ପେକ୍ଟ କରୁଛୁ, ତୁ ଏଇଟା ନକଲେ ତୁ ଆମ ଘରକୁ ଡିସରେସ୍ପେକ୍ଟ କରୁଛୁ। ସେଇଟା ଗୋଟେ କାଇଣ୍ଡ ଅଫ୍ ମୋ ଭିତରେ ବ୍ଲାଇଣ୍ଡ ବିଲିଫ୍ ଭଳିଆ ଡେଭଲପ୍ କରାଇ ଦିଆଯାଇଥିଲା। ଆଉ ଖାଲି ମୁଁ ନୁହଁ, ମୋ ମା ମଧ୍ୟ କେଉଁଠି ନା କେଉଁଠି ଏଇ ଜିନିଷର ଶିକାର ହେଇଛି, ମୋ ସ୍ତ୍ରୀ ମଧ୍ୟ ହେଇଛି, କେଉଁଠି ନା କେଉଁଠି ଆଗକୁ ମୋ ମାନେ ପରିବାରଜନ ବି ହେଇଛନ୍ତି। ତ ଆମେ ସେଇ ଜିନିଷଟାକୁ ମୁଁ ରେକିରେ ଆସିଲା ପରେ ବୁଝିପାରିଲି ଯେ କେଉଁ ଭଳିଆ ଲେବୁଲର ଟର୍ଚର। ତ ଆମେ ଆକ୍ଚୁଆଲି ଏଇ ଦୋଷଟାକୁ ଆମେ ଦେବୁ, ଯେଉଁ ମେଲ୍ ଚୋଭିନିଷ୍ଟ ମେଣ୍ଟାଲିଟି ଏଇଟାକୁ ମୁଁ ଦେବି, ମେଲ୍ ଡୋମିନେସନ୍ ଯେଉଁ ମେଣ୍ଟାଲିଟି ଏଇଟାକୁ ଦୋଷ ଦେବି, ଆଣ୍ଡ ରଙ୍ଗ ଇଣ୍ଟରପ୍ରିଟେସନ୍ ଆଉ ଅନ୍ଧବିଶ୍ୱାସକୁ ମୁଁ ଦେବି, ଏଇଟା ହେଉଛି ମେନ୍। ଭାଇ ଯେତେବେଳେ ବାହାଘର ପରେ ଯେତେବେଳେ ଆମର ଯେଉଁ ଗାଉଁଲି ଥଟ୍ ଗୋଟେ ଥାଏ, କି ଯେତେବେଳେ ଋତୁସ୍ରାବ ହୁଏ ସେତେବେଳେ ଘରେ ବସେଇକି ରଖନ୍ତି, ଘର ଲୋକଙ୍କୁ ଛୁଇଁବାକୁ ଦିଅନ୍ତିନି, କିଛି ବି ହୁଏ, ସେଇଟା ମ୍ୟାଡ଼ାମଙ୍କ ସହିତ ହେଇଥିଲା କି? ଆପଣ ସେଇଟାକୁ ସପୋର୍ଟ କରୁଥିଲେ କି ଏଗେନ୍ଷ୍ଟରେ ଥିଲେ? ଆକ୍ଚୁଆଲି ମୁଁ ଜାଣିବି ନଥିଲି ଯେ ଏମିତି ଋତୁସ୍ରାବ ବୋଲି ଗୋଟେ ହୁଏ, କାହିଁକିନା 24 ବର୍ଷ ଏଜ୍ରେ ମ୍ୟାରେଜ୍ ହେଇଯାଇଥିଲା। ଆଇ ହ୍ୟାଡ୍ ନୋ ଆଇଡ଼ିଆ ଆବାଉଟ୍ ହାଓ ଫିମେଲ୍ ଥିଙ୍ଗ ୱର୍କସ୍। ତ ଯେତେବେଳେ ମୁଁ ଜାଣିଲି ଏମିତି ଗୋଟେ ଜିନିଷ କ'ଣ ହବ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ମୋତେ କେମିତି ଗୋଟେ ଅଡ଼ୁଆ ଲାଗିଲା, ଅକଡ଼ା ଲାଗିଲା, ଏଭଳିଆ କଥା ଶୁଣିକି ବି ମୋତେ କେମିତି ଗୋଟେ ଫିଲିଂ ହେଲା, ସେ ଦେଖିବନି, ମୁଁ ଚାହିଁବନି, ପାଖକୁ ଯିବନି। ମୁଁ କହିଲି ଇଏ କ'ଣ ଜିନିଷ, ଇଏ କ'ଣ ନିୟମ, ଆଉ ଏ ଜିନିଷଟାକୁ ଆମେ କେମିତି ପାଳନ କରିବା? ଆଉ ମୋତେ ବହୁତ ମିକ୍ସଡ୍ ଫିଲିଙ୍ଗସ୍ ହେଲା, ମୁଁ ବୁଝିପାରୁନଥିଲି ହଁ କହିବି ଏ ଜିନିଷଟାକୁ, ନା କହିବି, ଆଣ୍ଡ ଏତିକି ଭାବିବା ଭିତରେ ସେ ଜିନିଷ ହେଇଗଲା। ଅଲ୍ ଅଫ୍ ଏ ସଡ଼ନ୍ ବହୁତ ବଡ଼ ରୁଲ୍ ତାଙ୍କ ଉପରେ ଇମ୍ପୋଜ୍ କରିଦିଆଗଲା କି ତମର ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ହେବ ତମେ ସ୍ୱାମୀ ପାଖକୁ ଯିବନି, ସ୍ୱାମୀକୁ ଦେଖିବନି, ସ୍ୱାମୀକୁ ଛୁଇଁବନି, ତମ ରୁମ୍ ସେପାରେଟ୍ କରାହେବ, ତମେ କାହା ମୁହଁକୁ ଚାହିଁବନି, ତମ ଖାଇବା ଅଲଗା ଦିଆହେବ, ବେସିକାଲି ତାକୁ କ୍ୱାରେଣ୍ଟାଇନ୍ କରାଯିବ, ଆଉ ସେ କ୍ୱାରେଣ୍ଟାଇନ୍ ବେଳେ ମୁହଁ ବି ଦେଖାଯିବନି, ଖାଇବା ବି ଯେମିତି କଏଦୀମାନଙ୍କୁ ଦିଆଯାଏ କବାଟ ତଳୁ କଳେଇ ଦିଆଯିବ ସେଇଭଳିଆ ଖାଇବ। ତ ଏଇଟାକୁ ମୋତେ ବି ଟିକିଏ ଖରାପ ଲାଗୁଥିଲା, ବଟ୍ ମୁଁ ରେଜିଷ୍ଟ କରିପାରିଲିନି, କାହିଁକିନା ମୋ ମା କହିଲେ ମୋ ସାଙ୍ଗରେ ବି ଏହା ହେଇଥିଲା, ଆଉ ମୁଁ ଗାଁରେ ରହିକି ଏଇଟା କରିଛି, ମୁଁ ଯଦି କରିଛି ତାମାନେ ମୋ ବୋଉକୁ ବି ନିହାତି ଏଇଟା କରିବା ଦରକାର, ଏଇଟା କଲେ ଭଲ। ତ ସେଇଠୁ ମୁଁ ଆଉ କିଛି କହିଲିନି, ସେଇ ଅନ୍ଧବିଶ୍ୱାସ ସେଇଟାକୁ ମାଆର ହେଇଥିଲା, ସିଏ ଚାହିଁଲା ସେଇଟା ବୋଉର ହଉ, ତ ସେଇ ଜିନିଷଟାକୁ ମୁଁ ରେଜିଷ୍ଟ ତ କରିପାରୁନଥିଲି, ବଟ୍ ମୁଁ ସପୋର୍ଟ ବି କରୁନଥିଲି, ବଟ୍ ମଝି ମଝିରେ ରହିଗଲି, ଫସିଗଲି। ଭାଉଜ, ଯେତେବେଳେ ଏଇ ଜିନିଷଟା ଆପଣଙ୍କ ସହିତ ହେଲା, ଗୋଟେ ରୁମ୍ରେ ବନ୍ଦୀ ହେଇକି ରହିବା, ଆମର ତ ଦୋଷ ନୁହେଁ ନା କି ଆମକୁ ମନ୍ଥଲି ପିରିୟଡ଼୍ଟା ହୁଏ, ତ ଜିନିଷଟା ହେଉଛି ଯେତେବେଳେ ଆପଣ ଗୋଟେ ରୁମ୍ରେ ବନ୍ଦୀ ହେଇକି ରହିବା, ଖାଇବା ନଦେବା, ସ୍ୱାମୀ ପାଖକୁ ଯିବାକୁ ନଦେବା, ପରିବାର ଲୋକଙ୍କୁ ନ ଛୁଇଁ ଦେବା, ଆପଣ
କ'ଣ କରୁଥିଲେ ସେତେବେଳେ, ମାନେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ସେଠି ରହୁଥିଲେ ରୁମ୍ରେ କ'ଣ କେମିତି କରୁଥିଲେ ମୁଁ କିଛି ବୁଝିପାରେ। ଆକ୍ଚୁଆଲି ମୁଁ ରହି ନାହିଁ, ଯେଉଁଦିନ ଏମିତି ଶୁଣିଲି ସେ ଆଗକୁ କ'ଣ ହବ ଏଇସବୁ ଜିନିଷ ଶୁଣିଛି, ସେ କ'ଣ କରିବେ ତ ମୁଁ ଜାଣିନଥିଲି। ମମି ଏମିତି ତ କେବେ କରିନଥାନ୍ତେ, ମମି ମୋତେ ବହୁତ ଭଲ ପାଆନ୍ତି ସେମିତି ନାହିଁ, କିନ୍ତୁ ସିଏ ଯେଉଁ କହିଦେଲେ ମୋତେ, ଆମେ ଏମିତି ତ ଦେଖିବୁନି, ତତେ ଏମିତି କବାଟଟା ଖୋଲିଦେବୁ, ଏମିତି ଥାଳିଟା କରିଦେବୁ, ତୁ ତୋର ଖାଇବୁ, ସେ ତା ଭିତରେ ବାସନ ଧୋଇକି ଥୋଇଦେବୁ, ତୁ ଆମେ ନେଇଯିବୁ। ମୁଁ କେବେ ଗୋଟେ ରୁମ୍ରେ ଏକୁଟିଆ ରହିନଥିଲି ଆକ୍ଚୁଆଲି। ଏବେ ତ ଏକୁଟିଆ ମୋତେ କହିଲେ ଗୋଟେ ଘରେ ବି ରହିଯିବି, ପୁରା ବର୍ଷ ବର୍ଷ ବି ରହିଯିବି, କିନ୍ତୁ ସେତେବେଳେ ରହିନଥିଲି। ଯେହେତୁ ମୋତେ ଗୋଟେ ରୁମ୍ରେ ଆଗ ଭାବିଲି କି ମୁଁ ଏ ଘରେ ରହିବି, ମୋତେ ଭୂତ ଭୂତ ଆସିକି, ଏଇଟା ଆକ୍ଚୁଆଲି ମୋର ଡର। ତା'ପରେ ସେତେବେଳେ ଫୋନ୍ ବି ନଥିଲା, କେମିତି ରହିବି ମୁଁ 7 ଦିନ, ପୁଣି କେମିତି ରହିବି, ମୋ ମୁଣ୍ଡ କାମ କଲାନି। ମୁଁ କ'ଣ କହିଲି, ଛୋଟ ପିଲା, ମୁଁ ବି ସେତେବେଳେ ଛୋଟ ପିଲା ହିଁ ଥିଲି, ଛୋଟ ପିଲା ଭଳିଆ ସେ ଘର ଭିତରେ ବସି କାନ୍ଦିଲି, ମୁଁ ରହିବିନି, ମୋ ବାପାକୁ ଡାକ ମୋତେ ନେଇକି ପଳାଇବେ, ମୁଁ ରହିବିନି। ମୁଁ ରହିଛି କେଉଁଠି, ମୁଁ ତ ସେଇଆ କହୁଛି, ମୁଁ ତ କିଛି ଜାଣିନି। ଯେଉଁଦିନ ମାନେ ସକାଳେ ହେଲି ନା, ରାତି ପର୍ଯ୍ୟନ୍ତ କାନ୍ଦି କାନ୍ଦିକି ଏମିତି କାନ୍ଦିଲି ସେ ଭିତରେ ଘର ଭିତରେ, ଆଙ୍କ ସବୁ ଶୁଭିଲା, ଇଏ ମୋତେ ମୁହଁ, କିନ୍ତୁ ସେତେବେଳେ ବେଳେ ବି ମୋତେ ଖୋଲିଲେନି କି, ମାନେ ଖୋଲିଲେନି, ମୁଁ ହିଁ ବନ୍ଦ କରିଥିଲି କି ମୁହଁ ଦେଖି କହିଲେନି କି ହଉ ଠିକ୍ ଅଛି ଆମେ ତ ମୁହଁ ଦେଖିବୁ ତୁର, ସେମିତି କିଛି କହିଲେନି। ସେଠୁ ମୁଁ କହିଲି ଆମ ବାପାଙ୍କୁ ଡାକିଦିଅ ମୋତେ ନେଇଯାଆନ୍ତୁ, ମୁଁ 7 ଦିନ ପରେ ପଛକେ ଆସିବି। ତା'ପରେ ପଳାଇଲି, 7 ଦିନ ପରେ ଆସିଲି, ଡରିକି ମୋତେ ଭୂତ ଡର ଥିଲା। ତା'ପରେ ଏଇସବୁ ଘର ଭିତରେ କେମିତି ରହିବି ଏକୁଟିଆ, ଏବେ ରହିଯିବି, ସେତେବେଳେ କମ୍ ଏଜ୍ ଥିଲା, ଆମେ ରହିବି ନା, ମୁଁ କେବେ ଗୋଟେ ଘରେ ଏକୁଟିଆ ରହିନି, ତ ସେଇଟା ଡରିଗଲି ଟିକେ। ମ୍ୟାମ୍ ଏବେ ବି ବହୁତ ଝିଅ ଅଛନ୍ତି ଯେଉଁଟା ଏବେ ଏମିତି ଫେସ୍ କରୁଛନ୍ତି, ଆପଣ ତାଙ୍କୁ କିଛି କହିବାକୁ ଚାହିଁବେ ଯେ ଏଇଟା କି କିଏ ଗୋଟେ ମାନେ ନିଜେ ଆବାଜ ଉଠାଇବା କଥା କି ସ୍ୱାମୀ ନିଜ ପଛପଟେ ବାହାର ମାନେ ବାହାରିବା କଥା, କାହା ସପୋର୍ଟରେ କିଏ ବାହାରିବା କଥା? ନିଜେ ତ କହିଲେ ନୂଆ ନୂଆ ଆସିଥିବ, ଯେହେତୁ ଗୋଟେ ଫାଷ୍ଟ ମନ୍ଥରେ ହିଁ ଏମିତି କରାଯାଏ, ତା'ପରେ ହଁ ଗୋଟେ ଛୁଆ ହେଲା ପର୍ଯ୍ୟନ୍ତ କରାଯାଏ, ଜଣ ଜଣ ଗୋଟେ ଗୋଟେ ଜାଗାରେ ଛୁଆ ଯେଉଁ ପର୍ଯ୍ୟନ୍ତ ନ ହୋଇଛି ସେଇ ଯାଏଁ ତୁମେ କିଛି ଜିନିଷ ଛୁଇଁବନି, ଗୋଟେ ଜାଗାରେ ବସିବ, ଆଉ ଗୋଟେ ଗୋଟେ ଜାଗାରେ ଗୋଟେ ମନ୍ଥ ହିଁ କରାଯିବ, ତା'ପରେ ଆଉ କରାଯିବନି, ଏମିତି ସବୁ ଥାଏ। ତ ସେଇଟା ମୋତେ କାହିଁ ଏଇଟା ଠିକ୍ ଲାଗୁନି, ଗୋଟାଏ ମନ୍ଥ କ'ଣ ପାଇଁ କରିବ, ଯଦି ଆମେ ପୁଣି ଆର ମାସ ଠାରୁ ପୁଣି ଛୁଇଁବୁ କ'ଣ ଲାଭ, ଗୋଟେ ମନ୍ଥ କରିଦେଲେ କ'ଣ ସେଥିରେ ଲାଭ? ତା'ପରେ ସେଇଟା କେତେ ଶୁଭ ଜିନିଷ, ସେଥିରୁ ଗୋଟେ ମାଆ ମାନେ ମାଆ ହେଇପାରୁଛି, ସେଇଟା କେତେ ଭଲ ଜିନିଷ, ସେଇଟା କେବେ ଖରାପରେ ନିଅନ୍ତୁନି, ମୁଁ ଏଇଟା କହିବି। ଆଉ ସ୍ୱାମୀମାନେ ଏଇଟା ସପୋର୍ଟ କରିବା କଥା ନୁହେଁ କି ନା, ମୋ ସ୍ତ୍ରୀକୁ ନ ଦେଖିକି ରହିପାରିବିନି। ମ୍ୟାମ୍ ଯେତେବେଳେ ଆପଣ ବାହା ହେଲେ ସେତେବେଳେ ଏଜ୍ ବହୁତ କମ୍ ଥିଲା, ତ କିଛି ଦିନ କମ୍ ଦିନରେ ଆପଣ ମାଆ ବି ହେଇଗଲେ, ଏଇ ଯେଉଁ ଜିନିଷଟା କେତେ ପ୍ରେସରାଇଜ୍ ଥିଲା, ଆଉ ପିଲା ହେଇସାରିଲା ପରେ ଦାୟିତ୍ୱ ବି ବଢ଼ିଯାଏ, ଏପଟେ ସ୍ୱାମୀର ବି ସପୋର୍ଟ ନଥିଲା, ଏଇ ଯେଉଁ ଜିନିଷଟା ଥିଲା ମେଣ୍ଟାଲି ପ୍ରେସର କ'ଣ ଥିଲା ଆପଣଙ୍କର, କେମିତି ଫେସ୍ କରୁଥିଲେ ଜିନିଷଟା? ଫେସ୍ କ'ଣ କରୁଥିଲି, ମୁଁ ମାନେ ଆକ୍ଚୁଆଲି ବହୁତ ଶାନ୍ତ ଥିଲି, ଏତେ ମାନେ କଥା ବେଶୀ ହୁଏନି, ବହୁତ ଶାନ୍ତ ସହ, କିନ୍ତୁ ମୁଁ ଏତେ ଯେମିତି ଡିପ୍ରେସନ୍ରେ ଗଲା ଭଳିଆ ପଳାଇଲି, ମାନେ ଛୁଆ ମାନେ ରାଗି ହେଇଗଲି, ମାନେ ମୁଁ ବି ବହୁତ, ମୁଁ କହୁନି ଯେ ତାଙ୍କର ସବୁ ଦୋଷ, ମୋର ବି ଦୋଷ ଥିଲା କି ମୁଁ ରାଗି ହେଇଗଲି ବହୁତ, ମାନେ ମୁଁ ଯେମିତି ଟିକିଏ ଛୋଟ ଛୋଟ କଥାରେ ଚିଡ଼ିବା ଆରମ୍ଭ କଲି, ସେଇଟା ମୁଁ ବି ହ୍ୟାଣ୍ଡେଲ୍ କରିପାରିଲିନି, ମୋର ବି ଦୋଷ ଥିଲା, ସେମିତି ନୁହେଁ କି ତାଙ୍କ ଦୋଷ। ମୁଁ କ'ଣ କଲି ନା, ଯେତେବେଳେ ଛୁଆଙ୍କ ଧର କ'ଣ କହିବେ, ମୁଁ ଛୁଆଟା ଏତେ ଜଲ୍ଦି ହେଇଯିବ ମୁଁ ଜାଣିନି, ମୁଁ 9 ଭିତରେ ଶୋଇଯାଏ, ରାତି 10 ଭିତରେ ଆମେ ଶୋଇଯାଉ, ଛୁଆ ହେଲା ପରେ ରାତିରେ ଅନିଦ୍ରା ହୁଅନ୍ତି, ଏଇଟା ମୁଁ ଜାଣିନି କି ମୁଁ ବି ଗୋଟେ ସାନ ଝିଅ ଆଗ ବାହା ହେଇଯାଇଛି, ମୋର ଘରେ ବି ଛୁଆଙ୍କୁ ମୁଁ ଦେଖିନି, କିଏ ଗୋଟେ ଜାତି ଅନିଦ୍ରା ହେଇକି ଚାହିଁବା କି କ'ଣ, ମୁଁ ସେଇଟା ଜାଣିନଥିଲି। ରାତି 2-3 ଛୁଆ ଶୋଇବ, 3-4 ଶୋଇବ ଛୁଆ, ଛୁଆ ଶୋଇଲା ପରେ ମୁଁ ଶୋଇବି, ମୁଁ ଶୋଇକି ସକାଳେ ଉଠିପାରେନି ଟିକିଏ, କାରଣ 4 ଶୋଇଲେ ଛୁଆକୁ ପୁଣି ଧରିକି ତାକୁ ପୁଣି ଶୁଆଇକି ନିଜେ ଶୋଇଲା ବେଳକୁ ସକାଳୁ ଉଠିପାରେନି, ସେଇଟା ବି ଟିକିଏ ପ୍ରୋବ୍ଲେମ୍ ହେଇଥିଲା କି ସକାଳୁ ବୋଉଟା ଉଠୁନି, କିନ୍ତୁ କ'ଣ ପାଇଁ ଉଠିପାରେନି, ସେଇଟା ଯଦି ଟିକିଏ ସପୋର୍ଟ କରିଦେଇଥାନ୍ତେ ସେଇ ଟାଇମ୍ରେ, ତାହେଲେ ମୁଁ ଏତେ ରିଆକ୍ଟ କରିନଥାନ୍ତି। ମୁଁ କ'ଣ କହିଲି, ମୁଁ ତ କାହିଁକି ସପୋର୍ଟ କରିବେନି ନା, ମୁଁ ଶୋଉଛି କ'ଣ ପାଇଁ, ମୁଁ ଶୋଉଛି ଏତିକିବେଳେ ମୁଁ ଡେରିରେ ସେଇଥିପାଇଁ ଉଠୁଛି, ଏଇଟା କାହିଁକି ବୁଝିପାରୁନାହାନ୍ତି, ସେ ବି ବୁଝିପାରୁନଥିଲେ ସେତେବେଳେ, ମେନ୍ ତ ସ୍ୱାମୀ, ସ୍ୱାମୀ ବୁଝିଗଲେ ଆଉ ଶାଶୁଶ୍ୱରଙ୍କୁ ହ୍ୟାଣ୍ଡେଲ୍ କରିବାକୁ 2 ଲାଗିବନି, କିନ୍ତୁ ସ୍ୱାମୀ ମେନ୍ ବୁଝିପାରୁନଥିଲେ ନା, ତ ସେଇଟା ଟିକିଏ ମୋତେ ଦୁଃଖ ଦେଇଥିଲା ସେଇ ଟାଇମ୍ରେ। ଆଉ ଭାଇ ଯେତେବେଳେ ଜିନିଷ ଗୁଡ଼ାକ ବତର ହେଇଚାଲିଥିଲା, ଡିଭୋର୍ସ ପର୍ଯ୍ୟନ୍ତ କଥା ପଳାଇ ଆସିଲା, ଆପଣ ସେତେବେଳେ ରେକି ପାଇଁ ଗଲେ ବାହାରକୁ, ଡେଲି ଗଲେ, ସେଇଠି କ'ଣ ଦେଖିଲେ, କ'ଣ ମାନେ ଓପନ୍ ମାଇଣ୍ଡେଡ୍ ଜିନିଷ ଦେଖିଲେ, ଲୋକଙ୍କୁ କ'ଣ ଦେଖିଲେ ଯେଉଁଟାକି ଆପଣଙ୍କୁ ଇଫେକ୍ଟ କରିଥିଲା କି ମୁଁ କାହିଁକି ଏ ଥଟ୍ଟାକୁ ନେଇକି ରଖିଛି ଯେବେକି ଲୋକ ଏମିତି ଚଳୁଛନ୍ତି? ଯେତେବେଳେ ମୁଁ ଦିଲ୍ଲୀ ଗଲି, ଦିଲ୍ଲୀର ବ୍ରୋଡ଼ ମାଇଣ୍ଡେଡ଼ନେସ୍ ଦେଖିଲି, ନର୍ଥ ଇଣ୍ଡିଆନ୍ସମାନଙ୍କ ଲାଇଫଷ୍ଟାଇଲ୍ ଦେଖିଲି, ସେଠି ଶ୍ୱଶୁର ବୋହୁ ଗୋଟିଏ ଜାଗାରେ ବସିକି ଚା ପିଉଛନ୍ତି, ଆଣ୍ଡ ବୋହୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବି ଚା ପିଉଛି ଶ୍ୱଶୁର ଆଗରେ, ବୋହୁ ଶାଶୁ ଆଗରେ ବି ମିଶିକି ସେମାନେ ପାର୍ଲର ଯାଉଛନ୍ତି, ସ୍ପା ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, ସପିଂ କରୁଛନ୍ତି, ସାଙ୍ଗ ଭଳିଆ ମିଶୁଛନ୍ତି, ଶାଶୁ ଶ୍ୱଶୁର ବୋହୁ ମିଶିକି ସେଠି ଖୁସିରେ ରହୁଛନ୍ତି, ଆଉ ବୋହୁର ନା ମୁଣ୍ଡରେ ଲୁଗା ଅଛି, ସେ ଟି ସାର୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକି ବି ଯାଉଛି,
ଆଉ ସାଲୱାର କମିଜ ପିନ୍ଧିକି ବି ଯାଉଛି, ନର୍ମାଲ ଜିନ୍ସ ପିନ୍ଧିକି ବି ଯାଉଛି, ସବୁ ପ୍ରକାରର ମାନେ ଫ୍ରିଡମ୍ ତାଙ୍କୁ ମିଳୁଛି। ଏସବୁ ଜିନିଷ ଦେଖିକି ମୋତେ ସକ୍ ଥିଲି, ଏମାନେ ଏଠି କେମିତି ଅଛନ୍ତି, ମୁଁ ବିଦେଶକୁ ପଳେଇ ଆଇଲି କି। ତ ଏଇ ଜିନିଷକୁ ଧୀରେ ଧୀରେ ଦେଖିଲି, ମୁଁ କହିଲି ଯଦି ଏମାନେ କରିପାରୁଛନ୍ତି ଆମ ସଂସ୍କୃତିରେ ଏମିତି କ'ଣଟା ଅସୁବିଧା ହୋଇଯାଇଛି ଯେ ଆମ ଲୋକମାନେ ଏତେ କମ୍ପ୍ଲିକେଟେଡ୍ ହୋଇଯାଇଛନ୍ତି, ଏତେ ଅସୁବିଧା ହୋଇଯାଇଛି, ସେ ଓଢ଼ଣା ଭିତରେ ରହିଯାଇଛନ୍ତି, ସେ ଶାଢ଼ୀ ଭିତରେ ରହିଯାଇଛନ୍ତି, ଆଉ ନାରୀମାନଙ୍କୁ ସେଇ ଜିନିଷର ଫ୍ରିଡମ୍ ବି ଦେଉନାହାନ୍ତି। ତ ସେଇଟା ଧୀରେ ଧୀରେ ଦେଖିଲା ପରେ ଦିଲ୍ଲୀରେ ମୁଁ ଏଇ ଜିନିଷଟା ବୁଝିଲି ଯେ ନାଇଁ, ପ୍ରତ୍ୟେକଟି ମଣିଷର ନିଜର ଇଣ୍ଡିପେଣ୍ଡେନ୍ସ ଅଛି, ନିଜର ଲାଇଫଷ୍ଟାଇଲ୍ ଅଛି। ଯେଉଁ କୁହନ୍ତିନି ଆପ୍ ରୁଚି ପେହନ୍ନା ପର ରୁଚି ଖାନା, ତ ସେଇଭଳିଆ ଗୋଟେ କାହାବତ ଅଛି, ସେଟାକୁ ମୁଁ ଆଗରୁ ଭାବୁଥିଲି ଆପ୍ ରୁଚି ଖାନା ପର ରୁଚି ପେହନ୍ନା, ପରେ ମୁଁ ସେଟାକୁ ଚେଞ୍ଜ କରିକି କହିଲି ଆପ୍ ରୁଚି ପେହନ୍ନା ପର ରୁଚି ଖାନା, କାହିଁକିନା ସେମାନେ ଜାଣିଛନ୍ତି ଯେ ତମେ କେଉଁଟା ଖାଇବେ ବହୁତ ଟେଷ୍ଟି ହେଇପାରିବ। ତ ସେଇ ଜିନିଷଟାକୁ ମୁଁ ବୁଝିଲି, ବୁଝିଲା ପରେ ଦେଖିଲି ଆଣ୍ଡ ଆସିକି ଇମ୍ପ୍ଲିମେଣ୍ଟ କଲି, ମୋତେ ରେଜଲ୍ଟ ମିଳିଲା। ଇମ୍ପ୍ଲିମେଣ୍ଟ ନ କରୁଥିବା ଯାଏ ମୋତେ ରେଜିଷ୍ଟାନ୍ସ ମିଳୁଥିଲା, କଲା ପରେ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ନା, ପିରିୟଡ଼୍ସ ବେଳେ ମୁଁ ସେଠି ଦେଖିନି ଯେ କୌଣସି ନାରୀର କୌଣସି ରେଷ୍ଟ୍ରିକ୍ସନ୍ସ। ଆଉ ମୋତେ ରେକିରେ ଆସିଲା ପରେ ଜଣାପଡ଼ିଲା ଯେ ନାରୀର ସବୁଠୁ ପ୍ୟୁରେଷ୍ଟ ଫର୍ମ ହେଉଛି ଏଇ ଫର୍ମ। ଏଇଟାକୁ ଯଦି ଆମ ସଂସ୍କୃତି ସାଙ୍ଗରେ ମୁଁ କନେକ୍ଟ କରିକି ସାଇନ୍ସଟା ରିସର୍ଚ୍ଚ କଲି ଯେ ଏକ୍ଚୁଆଲି ପିରିୟଡ଼୍ସ ବେଳେ ନାରୀ ଇରିଟେଟେଡ଼୍ ହୋଇଯାଏ, ଚିଡ଼ଚିଡ଼ା ହୋଇଯାଏ, ରାଗିଯାଏ, ତ ସେହି ସମୟରେ ତାକୁ କିଚେନ୍ ଏଥିପାଇଁ ମନା କରାହୁଏ ଯେ କିଚେନ୍ରେ ଗଲେ ଚିଡ଼ଚିଡ଼ା ହୋଇକି ଗୋଟେ ନାରୀ ରୋଷେଇ କଲେ ସେ ଖାଇବାରେ ସେ ବ୍ୟାଡ୍ ଭାଇବ୍ରେସନ୍ସ ଯିବ। ଆମ ସଂସ୍କୃତି ବହୁତ ହି ସାଇଣ୍ଟିଫିକ୍, ସେଥିପାଇଁ ନାରୀକୁ ମନା କରାଯାଏ, କିନ୍ତୁ କେହି ବୁଝାନ୍ତିନି ଯେ ନାରୀ କ'ଣ ପାଇଁ କିଚେନ୍କୁ ଯିବା କଥା ନୁହଁ। ତା ମେନ୍ ସାଇନ୍ସ ହେଉଛି ଯେ ନାରୀ ଚିଡ଼ଚିଡ଼ା ହୋଇକି ଯଦି ରୋଷେଇ କରିବ, ତା'ର ପିରିୟଡ଼୍ସ ହେଉଥିବ, ତା ଦେହ ଭଲ ଲାଗୁନଥିବ, ତା ମନ ଭଲ ନଥିବ, ସେ ରୋଷେଇ କଲେ ସେ ରୋଷେଇରେ ବ୍ୟାଡ୍ ଭାଇବ୍ରେସନ୍ ଯିବ, ଆଉ ସେଇଟା ଅନ୍ୟମାନଙ୍କ ପାଖକୁ ପହଞ୍ଚିଯିବାର ଚାନ୍ସେସ୍ ଅଛି। ଭାଇବ୍ରେସନ୍ର ବହୁତ ବଡ଼ ଫ୍ରିକ୍ୱେନ୍ସି ଅଛି, ଆଉ ସେଇଟା ରିସର୍ଚ୍ଚ କରିକି ଜାଣିଲି ଯେ ଆକ୍ଚୁଆଲି ଆମ ସଂସ୍କୃତି ବହୁତ ହି ସାଇଣ୍ଟିଫିକ୍, ବଟ୍ ତାକୁ କେହି ବୁଝିନାହାନ୍ତି, ଜାଣିନାହାନ୍ତି ବୋଲି ତାକୁ ଆପ୍ଲାଏ କରିପାରୁନାହାନ୍ତି। ଆଣ୍ଡ ସେଇଟା ମୁଁ ବୁଝିଲା ପରେ ମୁଁ ପିରିୟଡ଼୍ସ ବେଳେ ତାଙ୍କୁ ବେଶୀ ଭଲ ପାଏ, ବେଶୀ ଖୁସି କରାଏ, ଆଉ ବେଶୀ ସେଲିବ୍ରେଟ୍ କରେ, ବେଶୀ ଭଲ ପାଏ। ଆଣ୍ଡ ଆମେ ସେଇ ଟାଇମ୍ରେ କେମିତି ଆରମ୍ଭ କେମିତି ଶେଷ ହୁଏ ବି ଜଣାପଡ଼େନି, ଆଣ୍ଡ ସେଇଟା ହିଁ ସବୁଠୁ ଅଧିକା ସପୋର୍ଟିଭ୍ ଟାଇମ୍। ସେଇ ମୁମେଣ୍ଟରେ ଯଦି ସେଇ 7 ଦିନ ଭଲ ପାଇବା ରହିଲା, ତାହେଲେ 99% ଲୋକଙ୍କ ଘର ଠିକ୍ ରହିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଥିବି ଲୋକଙ୍କ ଘରେ ଝଗଡ଼ା ସେଇ 7 ଦିନରେ ହିଁ ହେଉଥିବ। ନାରୀ ଇରିଟେଟେଡ୍ ଥିବ, ନାରୀ ଚିଡ଼ଚିଡ଼ା ଥିବ, ପୁରୁଷମାନେ ବୁଝିପାରୁନଥିବେ ନାରୀ କାହିଁ ଚିଡ଼ଚିଡ଼ା ଅଛି, ତା ଦେହ କଷ୍ଟ ହେଉଛି, ତାକୁ ଇରିଟେଟ୍ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, ପୁରୁଷ ବୁଝିପାରନ୍ତିନି, ସେ 7 ଦିନରେ ମେଜର ଝଗଡ଼ା ହେଉଥିବ ଲୋକଙ୍କ ଘରେ। ଆପଣମାନେ ଯେଉଁମାନେ ଦର୍ଶକ ଅଛନ୍ତି ଜାଣିପାରୁଥିବେ, ଯେଉଁମାନଙ୍କ ଘରେ ଇରିଟେସନ୍ ହେଉଛି, ଚେକ୍ କରିନେବେ ଯେ ନାରୀର ପିରିୟଡ଼୍ସ ଚାଲିଛି କି ନାହିଁ, ସେହି ସମୟରେ ସେମାନେ ବହୁତ ଇରିଟେଟ୍ ହୋଇଯାଆନ୍ତି। ଯଦି ସେତିକି ଆପଣମାନେ ବୁଝିଯିବେ, ଆପଣମାନେ 23 ଦିନ ଲାଇଫ୍ ରାଜା ଭଳିଆ ବଞ୍ଚିବେ। ସେ 7 ଦିନ ତାଙ୍କୁ ସପୋର୍ଟ କରିଦିଅନ୍ତୁ, ବାକି 23 ଦିନ ସେ ଆପଣଙ୍କୁ ରାଜା କରିକି ରଖିବେ।